ହାପି ରଜ ଶେଷ ରଜ। ଆଜି ଆମେ ପଳେଇ ଆସିଛୁ ପାତ୍ରପଡ଼ା ରଜ ମହୋତ୍ସବ ଦେଖିବା ପାଇଁ। ଦେଖିଲା ବେଳକୁ ଆମେ ତ ଜାଣିନୁ ନୂଆ ଆସିଛୁ। ଏଠି ତ ରାତିରେ ଧୁମଧାମରେ ରଜ ଉତ୍ସବ ପାଳନ କରାଯାଉଛି। ମୀନା ବଜାର ହେରିଆ ପଡ଼ିଛି। ଆପଣମାନେ ଆସନ୍ତୁ, ଯେଉଁମାନେ ଆସୁଛନ୍ତି ସନ୍ଧ୍ୟାବେଳେ ଆସିକି ଦେଖନ୍ତୁ। ଆଜି ତ ଲାଷ୍ଟ ରଜ। ଏଠି ବହୁତ ଝୁଲଣି ଲାଗିଛି। ମୋ ଝିଅର ରଜ ଝୁଲଣି ଖେଳ ଚାଲିଛି। ଏଠି ଆମେ ମା ଝିଅ ଝୁଲଣି ଖେଳୁଛୁ। ଆଉ ବାହାଘରର 15 ବର୍ଷ ପରେ ମୁଁ ଝୁଲଣି ଖେଳିବାକୁ ପାଇଲି। ଏଠି ଓମ୍ ଝୁଲଣି ନ ଖେଳିକି ଗଛକୁ ହଲଉଛି, ଭାଙ୍ଗିବ ସେ ଗଛକୁ। ଆପଣମାନେ ଦେଖୁଥିବେ କେତେ ଝୁଲଣି, କେତେ ସାରା ଝୁଲଣି ଲାଗିଛି ପାତ୍ରପଡ଼ାରେ। ଏମିତି ବି କେଉଁଠି ବି ଏତେ ଝୁଲଣି ଲାଗିନଥାଏ। ମା ଝିଅ ଆମେ ଏବେ ରଜ ପାନ ଖାଇବା ପାଇଁ ଏଠିକି ପଳେଇ ଆସିଛୁ। ଏଠି ବହୁତ ସାରା ପଡ଼ିଛି, ଏବେ ଖୋଲା ହେଇନି। ଆମେ ତ ପଳେଇ ଯିବୁ ରଜ ପାନ ନେଇକିନା। ପାଣି ରଜପାନ ଖାଇଲା ସମୟରେ ଭିଡ଼ିଓଟି ଦେଖେଇ ପାରିନି, ସ୍କିପ୍ କରିଦେଇଛି। କିଏ କଲ? ମୋ ଝିଅ ଖାଇବ ହେଉଛି ପାନ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।